ବହୁତ ଦିନ ପରେ ମୁଇଁ ସ୍କୁଲ ଆସିଲି, ସ୍କୁଲର ନବକଳେବର ଦେଖିଲି। ମତେ ଯେନ୍ ଶିକ୍ଷକ ମାନେ ପଢେଇଛନ୍, ଆପଣମାନକେ ବି ସେ ଶିକ୍ଷକ ମାନେ ପଢଉଛନ୍। ଆପଣମାନେ ବହୁତ ଭାଗ୍ୟଶାଳୀ, ଯେମିତି ଯଶସ୍ୱୀ ଶିକ୍ଷକ ମାନେ ଠାରୁ ଆପଣ ବିଦ୍ୟା ଦାନ ପାଉଛନ୍। ଆଉ ଆପଣମାନଙ୍କର ମେନ୍ ମୁଖ୍ୟ କାମ ହଉଛି ଶିକ୍ଷାଦାନ କରବାଟା, ଖାଲି ପଢବାଟା, ଆଉ କିଛି ନାହିଁ। ମୋବାଇଲ ଫୋବାଇଲ ସବୁ ଜିନିଷ ଛାଡ଼ିକିନା ଯଦି ଗୁରୁଜନ ମାନେ ଜାଣା କହୁଛନ୍, ସେ ସବୁ ଜିନିଷ ଯଦି ଆପଣ ମାନେ ପଢି ପାରିବେ, ସେତିକି ଜିନିଷ ଯଦି ଗ୍ରହଣ କରିପାରିବେ, ଭବିଷ୍ୟତରେ ଗୋଟେ ସଫଳ ମଣିଷ ହେବାରେ କେନ୍ ବି ଆପଣ ମାନଙ୍କୁ ଅଟକେଇ ନେଇ ପାରବେ। ଏବେ ଇ ସମୟ ହଉଛେ ଗୁରୁଜନ ମାନଙ୍କର, ଗୁରୁ ମାନଙ୍କର କଥା ମାନିକିନା ଗୋଟେ ଆଦର୍ଶ ଶିକ୍ଷକ, ଗୋଟେ ଆଦର୍ଶ ସ୍କୁଲର ତମେ ଷ୍ଟୁଡେଣ୍ଟ, ସେଥିଲାଗି ଗୋଟେ ଆଦର୍ଶ ଶିକ୍ଷକ ମାନଙ୍କର ପାଖେ ଅଛ। ଗୋଟେ ଆଦର୍ଶ ଛାତ୍ର ହବାର ଲାଗି ଖାଲି ତମର ବିଦ୍ୟା ଅଧ୍ୟୟନ କର, ଗୁରୁଜନ ମାନେ ଯାହା କହୁଛନ୍ ସେ ସବୁ ଜିନିଷକେ ଠିକ ହିସାବରେ ପାଳନ କରିକିନା, ତାଙ୍କୁ ମାନିକିନା। ଗୋଟେ ଗୁରୁକୁଳ ବାଗିରି ମାହୋଲ ଅଛି, ବହୁତ ସୁନ୍ଦର ଲାଗଲା ଜୟ ଦୁର୍ଗା ହାଇସ୍କୁଲର ମାହୋଲ ଦେଖିକିନା। ଆମେ ପଢୁଥିଲା ବେଳେ ବିଜ୍ଞାନ ଖାଲି ଆମ ସନ୍ତୋଷ ସାର୍ ଆମକୁ ପଢଉଥିଲେ, କିନ୍ତୁ ଆଜି ଦେଖିଲି ସେନେ ସବୁ ଜିନିଷ ଅଛେ, ଯେନ୍ ଯେନ୍ ଜିନିଷ କି ଗୋଟେ ମେଡିକାଲରେ ନେଇ, ସେ ସବୁ କେମିକାଲ ଅଛେ, ସେ ସବୁ ସ୍କେଲଟନ ଅଛେ, ସବୁ ଜିନିଷ ଅଛେ, ଯେନ୍ ଜିନିଷ ଗୋଟେ ମେଡିକାଲରେ ନେଇ ନା, ଗୋଟେ କଲେଜରେ ବି ବୋଧେ ନେଇ ନା। କମ୍ପ୍ୟୁଟର ଗୃହ ଦେଖିଲି, ସେ ଗୃହରେ ବହୁତ ଅତ୍ୟାଧୁନିକ କମ୍ପ୍ୟୁଟର, ସବୁ ଆସବାବପତ୍ର ଅଛେ, ଯେନ୍ ଜିନିଷ କି ଆପଣ ମାନଙ୍କର ଘରେ ବି ନେଇଥିବା। ସେ ଜିନିଷରୁ ଆମେ ବିଦ୍ୟା ଅଧ୍ୟୟନ କରୁ, ସେ ଜିନିଷକେ ଫୁଲ ରୂପରେ ଉପଯୋଗ କରୁ। ଯଦି ଶିକ୍ଷକ ଏତେ ଇଣ୍ଟରେଷ୍ଟଲି ସବୁ ଜିନିଷ ରଖୁଛେ, ଆମେ ଶିକ୍ଷକ ଭିତରୁ ସେ ତାଙ୍କର ଯାହା ସବୁ ଅଛେ, ତାଙ୍କର ପ୍ରତିଭା ଆମେ ଆଣିକିନା ଆମେ ଗୋଟେ ଭଲ ମଣିଷ ହେବାର ଲାଗି ଖାଲି ବିଦ୍ୟା ଅଧ୍ୟୟନ କରୁ। କି ଆମର ଏତେ କିଛି ଡାଉଟ ଅଛି କାକେ କି ଯେ ପଢବାକେ ନେଇ ଚାହିଁବାର କି? ଯେ ଏବେ ମୁଖ୍ୟ କାମ ହଉଛି ଆମେ ପଢବାରଟା। ମୋବାଇଲ ଦେଖିବାକେ ସମସ୍ତଙ୍କୁ ଭଲ ଲାଗୁଛି କି ନେଇ? କାଣା ଦେଖୁଛ? ରିଲ ଦେଖୁଛ ନା ମୋବାଇଲରେ? କିନ୍ତୁ ସେଟା ଦେଖିଲେ କିଛି କାମ ନେଇ ଦିଏ ଫ୍ୟୁଚରରେ। ଏବେ ମୁଖ୍ୟ କାମ ହଉଛି ଆମକୁ ପଢବାରଟା, କେବଳ ପଢବାରଟା। ପଢ, ଦେଖ ଫ୍ୟୁଚର ତୁମର ବହୁତ ବ୍ରାଇଟ। ବହୁତ ବଢିଆ ସ୍କୁଲରେ ଆମେ ଅଛୁ, ବହୁତ ଯଶସ୍ୱୀ ଶିକ୍ଷକ ମାନଙ୍କର ଗହଣରେ ତମେ ଅଛ। ସେଥିଲାଗି ମୁଖ୍ୟ କାମ ହଉଛି ପଢବାଟା। ଏତିକି କହି ଆମ ବକ୍ତବ୍ୟ ରଖୁଛେ। ମୋର ସାଙ୍ଗେ ସମସ୍ତେ କହୁନ୍, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଦ୍ୟାଳୟର ଅନ୍ୟତମ ଅଗ୍ରୱାଲଙ୍କୁ, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଉପସ୍ଥିତ ଗୁରୁଜନ ବୃନ୍ଦ ତଥା ମୁଖ୍ୟ ଅତିଥି ସମସ୍ତଙ୍କୁ ମୋର ନମସ୍କାର। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆଉ ଆଜି ବହୁତ ଖୁସି ଲାଗୁଛି, ଆମ ସ୍କୁଲ ବ୍ଲକ ଲେଭେଲରେ ମାନେ ପ୍ରଥମ ପୁରସ୍କାର ଆଣିଛି, ବହୁତ ଖୁସିର କଥା। ଆଉ ଆମେ ଏଇ ସ୍କୁଲରେ ପଢୁଛୁ, ଆମ ସ୍କୁଲରେ ଫାଷ୍ଟ ହେଇଛି, ବହୁତ ଖୁସି ଲାଗୁଛି ଶୁଣିକି। ଆମର ବିଜ୍ଞାନ ଶିକ୍ଷକ ବି ରାଜ୍ୟ ମୁଖ୍ୟମନ୍ତ୍ରୀ ପୁରସ୍କାର ଆଣିଛନ୍, ବହୁତ ଖୁସିର କଥା। ଆଉ ତୁମେ କେମିତି ଭଲ ପଢ଼ିକିରି ସ୍କୁଲର ନାଁ କେମିତି ଆଗକୁ ବଢ଼େଇବ, ସେଥିଲାଗି ସମସ୍ତେ ଭଲ ପାଠ ପଢ଼ା ପଢ଼। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ମୋ ସ୍କୁଲ ଅଭିଯାନଟା ବହୁତ ଭଲ ଅଭିଯାନ। ୟା ମାଧ୍ୟମରେ ଆମେ ନିଜ ଅଞ୍ଚଳର ସ୍କୁଲର ମାନେ ଉନ୍ନତି କରିପାରିବା। ଆଉ ନମସ୍କାର, ଆସିବ ଆପଣଙ୍କୁ ଓଡ଼ିଶାର ଦୈନିକ ଖବର।